Welcome back to my channel. Good evening ଦୋସ୍ତ। ଆଜି ଆମେ ନୂଆ ଗୋଟେ ଟପିକ୍ ଉପରେ ଆପଣ ଆଲୋଚନା ରଖିବା। ଆଜି ଆମର ଟପିକ୍ ରହିଲା, ବିନା ଓକିଲାତିରେ ଆପଣ କେମିତି ନିଜ କେସ୍ ନିଜେ ଲଢ଼ିପାରିବେ। କେମିତି ଆପଣ ଭାବିବାକୁ ଭାବୁଥିବେ ଯେ ଗୋଟେ କେସ୍ ହେଲା ମାନେ ତ ଓକିଲର ଫାଷ୍ଟ ଆବଶ୍ୟକ, ଓକିଲ ବିନା କେମିତି କେସ୍ ଲଢ଼ିକି ଆପଣ ଜିତିବେ, ଏହା ଭାବୁଥିବେ। ତ ଦୁଇ ପ୍ରକାର ଅଛି। ଆପଣ ପଇସା ଖର୍ଚ୍ଚ ନ କରିକିରି ଓକିଲ କେମିତି ଦେଇପାରିବେ, ଆଉ ଯଦି ବି ଆପଣ ବିଶ୍ୱାସ କରୁନାହାନ୍ତି କେଉଁ ଓକିଲ ଦେବାରେ, ନିଜ ଉପରେ ଟ୍ରଷ୍ଟ କରୁଛନ୍ତି, ଅନ୍ୟ ଓକିଲ ଉପରେ ଟ୍ରଷ୍ଟ ନାହିଁ, ଆପଣଙ୍କର ବିଶ୍ୱାସ ହିଁ ନାହିଁ, ତ ଆପଣ ଦୁଇ ପ୍ରକାର କେସ୍ରେ କେସ୍ ଲଢ଼ିପାରିବେ। କେମିତି? ଆପଣ କୋର୍ଟକୁ ଆପ୍ଲିକେସନ୍ ଦେବେ, ଯେଉଁ କହୁଛନ୍ତି ଆମେ ହିନ୍ଦୀରେ ପ୍ରାର୍ଥନା ପତ୍ର କହୁ, ଇଂଲିଶରେ ରିକ୍ୱେଷ୍ଟ ଲେଟର୍ କହୁ। ଆଉ ସେମିତି ଆପଣ ତାଙ୍କୁ ଜଣାଇ ପାରିବେ ଯେ ଆପଣଙ୍କର ପଇସାର ଅସୁବିଧା ଅଛି, ଆପଣ ଓକିଲ ହାୟାର କରିପାରିବେନି। ଆଉ ନାହିଁ, ଯଦି ଆପଣଙ୍କ ପାଖରେ ପଇସା ନା ଥିଲେ ମଧ୍ୟ ଆପଣ ଓକିଲ ଦେବାକୁ ଚାହୁଁନାହାନ୍ତି, କାରଣ ଆପଣଙ୍କ ଓକିଲ ଉପରେ ବିଶ୍ୱାସ ନାହିଁ, ସେଇ କ୍ଷେତ୍ରରେ ବି ଆପଣ ଓକିଲ ଦେଇପାରିବେ ନାହିଁ, ନିଜ କେସ୍ ନିଜେ ଲଢ଼ିବେ। ସେଥିପାଇଁ ଆଉ ଗୋଟେ କଥା କିନ୍ତୁ, ଆପଣ ନିଜ କେସ୍ ଲଢ଼ିଲା ବେଳେ ଆଉ ଗୋଟିଏ ପ୍ରୋବ୍ଲେମ୍ ରହୁଛି ଯେ ଆପଣଙ୍କର ସବୁ ନଲେଜ୍ ଥିବା ଦରକାର। ନହେଲେ ଆପଣ ଯଦି କିଛି ନଲେଜ୍ ନାହିଁ, ତାପରେ ମୁଁ ଆଉ ଡେଟ୍ ମାଗିଦେବେ, ମୁଁ କେତେ ଦିନ ଗଡ଼େଇବେ, ଡେଟ୍ ନାହିଁ, ମୁଁ ନେଇପାରିଲିନି, ତ ସେତେବେଳେ କୋର୍ଟ ଦାୟୀ ହେବ ନାହିଁ କିମ୍ବା କୋର୍ଟ ଆପଣଙ୍କୁ ସେତେ କୌଣସି ମଧ୍ୟ ଆ ଉପରେ ଗାଇଡ଼ ବି କରିବେ ନାହିଁ କୋର୍ଟର କି। ଆପଣଙ୍କ ନିଜ କେସ୍ ନିଜେ ଯଦି ଲଢ଼ିବାକୁ ଆପଣ ନେଇଛନ୍ତି, ତାହେଲେ ଆପଣ କାରଣ ଦର୍ଶାଇଲେ ମଧ୍ୟ ତ ଆପଣ କେସ୍ ଆପଣ ନିଜେ ଲଢ଼ିବେ। ସେଥିପାଇଁ ଯଦି ଆପଣ ପ୍ରୋବ୍ଲେମ୍ ହେବ, ପୁଣି ଓକିଲ ହିଁ ଦେଇପାରିବେ, କିନ୍ତୁ ତା ପାଇଁ କୋର୍ଟ କେବେ ବି ଗାଇଡ଼ କରିବନି। ସେଥିପ୍ରତି ଆପଣ ଧ୍ୟାନ ରଖିକି ନିଜ କେସ୍ଟା ନିଜେ ଲଢ଼ିବା ପାଇଁ ପ୍ରସ୍ତୁତି ହୋଇପାରିବେ। ଆଉ ଗୋଟେ କଥା ଆପଣଙ୍କର ରହିଲା, ଯେମିତିକି ଫ୍ରି ଲିଗାଲ୍ ଏଡ଼୍ ଅଛି ଆମର, ସେଥିରୁ ମଧ୍ୟ ଆପଣ ଓକିଲ ଦେଇପାରିବେ। ଆପଣଙ୍କୁ କୌଣସି ପଇସା ଖର୍ଚ୍ଚ ହେବ ନାହିଁ। ତ ଆପଣ ଜିଲ୍ଲା ଆଇନ ସେବା ପ୍ରାଧିକରଣ, ଆପଣଙ୍କର ନେକ୍ସଟ ପୂର୍ବରୁ ଭିଡ଼ିଓ ମୁଁ କରିଥିଲି, ଆପଣ ଦେଖିଥିବେ ଯଦି, ନହେଲେ ମଧ୍ୟ ଆପଣ ଦେଖିପାରିବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଦେଖି ବି ପାରିବେ। ଏଇ ଚ୍ୟାନେଲର ପୂର୍ବ ଚ୍ୟାନେଲ ବି ଅଛି, ତ ସେଥିରେ ଦିଆଯାଇଛି। ଆପଣଙ୍କ ଫ୍ରି ଓକିଲ ଦେବା ପାଇଁ ଗୋଟେ ଆପ୍ଲିକେସନ୍ ଦେବାକୁ ପଡ଼ିବ ଜିଲ୍ଲା ଆଇନ ସେବା ପ୍ରାଧିକରଣରେ ମାଗଣା ଓକିଲ ନିଯୁକ୍ତି ପାଇଁ। ସେଥିପାଇଁ ଆପଣଙ୍କୁ ଥାନାରେ କିମ୍ବା ଯେଉଁ ପୂର୍ବ କେସ୍ ଆପଣଙ୍କର ହେଇଛି କିମ୍ବା ଯେଉଁ କେସ୍ରେ ନୋଟିସ୍ ଆପଣଙ୍କୁ ମିଳିଥିବ, କୋର୍ଟ ଦେଇଥିବେ, ସେଇ ନୋଟିସ୍କୁ ନେଇକି ଯିବେ। ଆଉ ଏଫଆଇଆର୍ ନହେଲେ ତ ହେଇ ନ ହେଇକି ତ କେବେ ଆପଣ କୋର୍ଟକୁ ଆସିନାହାନ୍ତି ନା, କିଛି ଆପଣଙ୍କ ପାଖରେ ଡକୁମେଣ୍ଟ ଥିବ, ସେଇ ଯାହା କେସ୍ର ଏଫଆଇଆର୍ କପି ଆଣିଥିବେ ଆଉ ଆପଣଙ୍କର ଆଧାର କାର୍ଡ଼ ଆଣିବେ, ଆଉ ସବୁ ଆଣିକି ଆପଣ ଦେଇଥିବେ। ଆଉ ଗୋଟେ କଥା, ଯଦି ଆପଣ ଜେନେରାଲ କାଷ୍ଟ ହେଇଛନ୍ତି, ସେଥିପାଇଁ ଆପଣଙ୍କୁ ଲେଖିକି ଦେବାକୁ ପଡ଼ିବ ଯେ ବିଲୋ ଆପଣ 1,80,000 ଟଙ୍କା ଇୟରଲି ଇନକମ୍। ଯଦି ଆପଣଙ୍କର ଏସ୍ ସି, ଏସ୍ ଟି quota ଅଛି, ତାହେଲେ ବହୁତ ଭଲ। ମହିଳାମାନଙ୍କ ପାଇଁ ତ ପୁରା କୋଟାରେ ରହିଲା, ଚାଇଲ୍ଡ ପାଇଁ କୋଟାରେ ଅଛି। ଆଉ ସେଥିପାଇଁ ଆପଣଙ୍କୁ ଓକିଲ ନିଯୁକ୍ତି ମିଳିଯିବ ଫ୍ରିରେ, ଆପଣଙ୍କୁ କୌଣସି ପଇସା ଦେବାକୁ ଦେୟ ଦେବାକୁ ପଡ଼ିବ ନାହିଁ ଓକିଲ ଫିଜ୍। ସେ ଏଥିରେ ଗୋଟେ ରହିଲା। ଆଉ ନାହିଁ, ନିଜେ ଓକିଲ ଦେଇପାରିବେ। ଗୋଟିଏ ଦୁଇ ପ୍ରକାର ଆପଣଙ୍କର ଅଛି। ତ ଆପଣ ଏଥିପାଇଁ କହିକିରି ନିଜ କେସ୍ ଆପଣ ତଳ କୋର୍ଟରେ ବି ଲଢ଼ିପାରିବେ, ହାଇକୋର୍ଟରେ ବି ଓକିଲ ହାୟାର କରିପାରିବେ, ଇଭେନ୍ ସୁପ୍ରିମକୋର୍ଟରେ ମଧ୍ୟ ଆପଣ ମାଗଣା ଓକିଲ ଦେଇପାରିବେ ବା ନିଜେ ମଧ୍ୟ ଲଢ଼ିପାରିବେ। ଯଦି କାପାବିଲିଟି ଅଛି, ନଲେଜ୍ ଅଛି, କିଛି ଲ ବିଷୟରେ ଆପଣଙ୍କର ଧାରଣା ଅଛି, ତାହେଲେ ଆପଣ ନିଜ କେସ୍ଟା ନିଜେ ଲଢ଼ିଲେ ଠିକ୍। ନାହିଁ ତ ଆପଣଙ୍କୁ ସରକାର ତ ବହୁତ ବଢ଼ିଆ ରାସ୍ତା କରିଦେଇଛନ୍ତି ସମସ୍ତଙ୍କ ପାଇଁ ଲିଗାଲ୍ ଏଡ଼୍, ତ ଆପଣ ଆରାମରେ ସେଇ ସୁବିଧା ନେଇପାରିବେ ଆମ ଲିଗାଲ୍ ଏଡ଼୍ ତରଫରୁ। ଆଉ ଆପଣଙ୍କର ଯଦି ରହିଛି, ଯେମିତିକି କୋର୍ଟ ଆଫିଡେଭିଟ୍ ନ ଦେବେ, ଗୋଟେ ମାନେ ଏଗ୍ରିମେଣ୍ଟ କରିବାର ଅଛି, ଯେହେତୁ କି ମୁଁ ଏଇ ଜବ୍ କରୁଛି କିମ୍ବା ମୋ ଜବ୍ ପଳେଇ ଯାଇଛି। ଆପଣ ଯଦି ବି ଜେନେରାଲ କାଟେଗୋରୀ, ଯଦି ବା ସାଲେରୀ ଅଧିକ ଥିଲା, ଏବେ ବର୍ତ୍ତମାନ ବି ଜବ୍ ପଳେଇ ଯାଇଛି କିଛି କାରଣବଶତଃ, ଜବ୍ ଏମିତି ବି କେସ୍ ଆପଣଙ୍କର ଅଛି, ତାହେଲେ ମଧ୍ୟ ଆପଣ ସେଇଟା କାରଣ ଦର୍ଶାଅ ନୋଟିସ୍, କାରଣ ଦର୍ଶାଅରେ ଦେଖାଇ ପାରିବେ ରିଜନ୍ ଯେ ମୋର ଏଇ ଅସୁବିଧା ଯୋଗୁଁ ମୁଁ ଆଜି ଚାକିରି ନାହିଁ ଆଉ ମୋ ପାଖରେ ମୁଁ ଶ୍ରୀହୀନ, ତ ମୋତେ ଦିଅନ୍ତୁ। ଏଇ ଜାଗାରେ ମଧ୍ୟ ଆପଣ ଦେଇପାରିବେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ନେକ୍ସଟ ଭିଡ଼ିଓରେ ଆମେ ପୁଣି ଆଉ ନେକ୍ସଟ ଏକ ଟପିକ୍ରେ କଥା ହେବା, ବିଷୟରେ ଆଲୋଚନା ରହିବ ଆମର। ଆପଣମାନଙ୍କୁ କେମିତି ଲାଗିଲା ଏଇ ଯାହା କିଛି ସମ୍ୟକ ଧାରଣା ଦେବାରୁ? ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟରେ ଏମିତି କିଛି ଅଳ୍ପ କିଛି ନଲେଜ ଦେବା ପାଇଁ ମଧ୍ୟ ଚାହିଁଲେ ଫାଷ୍ଟରେ ଆପଣଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚି ପାରିବ, ତେଣୁକରି ଆପଣ ସେୟାର ବି କରନ୍ତୁ। ନମସ୍ତେ, ଆଜି ପାଇଁ ରହିଲେ, ଶୁଭ ସନ୍ଧ୍ୟା। ଆପଣମାନେ ସମସ୍ତେ ଭଲ ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। Thank you, Namaste.